ସମ୍ପର୍କ ଆଉ ବରଫ ଉଭୟଙ୍କୁ ସାଇତି ରଖିବା ଦରକାର। ଥରେ ବରଫକୁ ଫ୍ରିଜରୁ ବାହାର କରିଦେଲେ ତାକୁ ପାଣିରେ ପକାନ୍ତୁ କି ଖୋଲାରେ ରଖନ୍ତୁ, ସେ ତରଳିବ ହିଁ ତରଳିବ। ନିଜ ସମ୍ପର୍କକୁ ସାର୍ବଜନୀନ କଲେ ସମ୍ପର୍କରେ ବରଫ ଭଳି ତରଳିବା ଆରମ୍ଭ ହୁଏ। ମନର ମଣିଷକୁ ନିଜର ଅନ୍ତରଙ୍ଗ ସମ୍ପର୍କକୁ ଭୁଲରେ ବି ସାର୍ବଜନୀନ କରିବେନି। ଚାଣକ୍ୟ ବଡ଼ ସୁନ୍ଦର କଥା କହନ୍ତି ଯେ ନିଜର ଗୁପ୍ତ କଥା କେବେ ବି ଯେତେ ଅନ୍ତରଙ୍ଗ ହେଲେ ପ୍ରକାଶ କରିବେନି। ଦୁଃଖ ଆସିବ, ଝଡ଼ ଆସିବ, ଦୁଃଖ ନ ଆସିଲେ ଝଡ଼ ନ ଆସିଲେ ଆପଣ କେତେ ମଜବୁତ ଆପଣ ନିଜେ କେମିତି ଜାଣିବେ? ଆପଣଙ୍କ ମଜବୁତପଣ ଜାଣିବା ପାଇଁ ଜଣାଇବା ପାଇଁ ଈଶ୍ୱର ଝଡ଼ ଆଣନ୍ତି, ଦୁଃଖ ଆଣନ୍ତି, କିନ୍ତୁ ଦୁଃଖରେ ପ୍ରତିପାତ ହେଲା ପରେ, ଦୁଃଖରେ ପଡ଼ିଲା ପରେ ଯଦି ଆପଣ ଭୁଲରେ ବି ଆପଣ ନିଜର ଦୁର୍ବଳତା କାହା ଆଗରେ ପ୍ରକାଶ କରିନେଲେ ନା, ବରଫ ଭଳି ତରଳିବା ଆରମ୍ଭ ହେବ ଆପଣଙ୍କ ସମ୍ପର୍କ। ଯଦି ମନର ମଣିଷକୁ ହୃଦୟରେ ସାଇତି ରଖିବାକୁ ଚାହୁଁଛନ୍ତି, ମନର ମଣିଷକୁ ସାରା ଜୀବନ ଆପଣଙ୍କ ପାଖରେ ସଜାଡ଼ି ରଖିବାକୁ ଚାହୁଁଛନ୍ତି, ତେବେ ସାର୍ବଜନୀନ କରନ୍ତୁନି। ଫ୍ରିଜରେ ବରଫ ରଖିଲା ଭଳି ତାକୁ ହୃଦୟରେ ହିଁ ରଖନ୍ତୁ। ସେ ଯିଏ ହଉ, ପ୍ରେମିକ ହଉ, ପତ୍ନୀ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, କିମ୍ବା ଭାଇ ଭଉଣୀ ଯିଏ ହୁଅନ୍ତୁ। ଏଇଟା ଥିଲା ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 31/1/2020 ଶୁକ୍ରବାର ମାଘ ମାସ ଶୁକ୍ଲପକ୍ଷ ଚନ୍ଦ୍ରମା ମୀନ ରାଶିରେ ସନ୍ଧ୍ୟା 6:09 ପର୍ଯ୍ୟନ୍ତ ରହିବେ, ତାପରେ ମେଷ ରାଶିକୁ ଯାଉଛନ୍ତି। ତିଥି ଷଷ୍ଠୀ ଦିବା 3:51 ପରେ ସପ୍ତମୀ ହେବେ। ନକ୍ଷତ୍ର ରେବତୀ, ସନ୍ଧ୍ୟା 6:09 ପରେ ଅଶ୍ୱିନୀ ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 10:36-12 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 6:26-7:11, 7:55-10:08, ବାହେନ୍ଦ୍ରବେଳା 8:69-9:51, ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6:26-7:11, 7:55-9:13। ଆଜି ଧନୁରାଶିର ଘାତଚନ୍ଦ୍ର ସନ୍ଧ୍ୟା 6:09 ପର୍ଯ୍ୟନ୍ତ, ତାପରେ ମେଷରାଶିରୁ ଘାତଚନ୍ଦ୍ର ଭୋଗ ହେବେ। ବିଛା ଧନୁ ଓ ମୀନରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗଣ୍ଡଦୋଷ ହେତୁ ଦିବା 11:28 ମଧ୍ୟ ବିବାହ, ସର୍ବବିଧି ବ୍ରତ ଉପନୟନ, ଗୃହାରମ୍ଭ, ପ୍ରବେଶ, ନାମକରଣ, କର୍ଣ୍ଣବେଦ, ବିଦ୍ୟାରମ୍ଭ, ବୃକ୍ଷରୋପଣ, କ୍ରୟ ବାଣିଜ୍ୟ, 12:34 ଗତେ ଆପଣ କିଛି କରିପାରିବେନି। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ରାଶିମାନଙ୍କ ସମ୍ପର୍କରେ ଜାଣିବା ପାଇଁ, କିନ୍ତୁ ତା ପୂର୍ବରୁ ଆଜିର ଦିନରେ ଜନ୍ମିତ ଶିଶୁମାନଙ୍କର ରାଶି ରହିବ ମୀନ, ନକ୍ଷତ୍ର ରହିବେ ରେବତୀ। ସନ୍ଧ୍ୟା 6:09 ପରେ ଯେଉଁ ଶିଶୁମାନେ ଜନ୍ମ ଗ୍ରହଣ କରିବେ ସେମାନଙ୍କ ରାଶି ଆଉ ନକ୍ଷତ୍ର ରହିବେ ମେଷରାଶି, ଅଶ୍ୱିନୀ ନକ୍ଷତ୍ର। ପ୍ରଥମେ ଜାଣିବା ମେଷରାଶି ସମ୍ପର୍କରେ। ମେଷରାଶି ପାଇଁ କାଢ଼ା ଶୁଛନ୍ତି ଦ ହର୍ମିଟ୍, କାଢ଼ା ଶୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 55%। ମେଷରାଶିର ବ୍ୟକ୍ତିମାନେ ନିଜର ଖେୟାଲ ଟିକେ ରଖନ୍ତୁ, ନିଜ ସମ୍ପର୍କରେ ଭାବିବାକୁ ଚେଷ୍ଟା କରନ୍ତୁ। ନିଜ ସମ୍ପର୍କରେ କମ୍ ଭାବିବେ, ଅନ୍ୟମାନଙ୍କର ଖେୟାଲରେ, ଅନ୍ୟମାନଙ୍କର ଭାବନାରେ ମସଗୁଲ ରହିବେ। ନିଜ ପାଇଁ କମ୍ ଯତ୍ନବାନ ହେଇ ଅନ୍ୟମାନଙ୍କ ପାଇଁ ବେଶୀ ଯତ୍ନବାନ ହେବେ, ଭଲ କଥା, କିନ୍ତୁ ନିଜର ବି ତ ଖେୟାଲ ନେବା ଦରକାର ନା। ଆପଣ ଲୋକଙ୍କୁ ଭୁଲ ବୁଝି ଅନ୍ୟମାନଙ୍କୁ ଆପଣ ପ୍ରଶ୍ରୟ ଦେବେ ଏବଂ ସେଇମାନେ ହିଁ ଆପଣଙ୍କର ଶତ୍ରୁ ହିଁ ଉଭାବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଏ ଦିନଠୁ ଉପଯୋଗ ଆପଣ କରିପାରିବେ, କିନ୍ତୁ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବି ଚିନ୍ତି ନେବେ, ହୁଏତ ଠକାମିର ଶିକାର ହେଇପାରନ୍ତି ଆପଣ। କୌଣସି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବେ ନାହିଁ। ପ୍ରତିକାର ସ୍ୱରୂପ ମା' ଲକ୍ଷ୍ମୀଙ୍କୁ ହଳଦୀ ଏବଂ ଚାଉଳ ଅର୍ପଣ କରନ୍ତୁ। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, ଆସ ପେଣ୍ଟାକ୍ଲେସ୍ ଆସୁଛନ୍ତି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଶୁଭଙ୍କ 6, ଶୁଭରଙ୍ଗ ଧଳା, ଭାଗ୍ୟ ରହିବେ 55%। ପୂର୍ବ ପରିଶ୍ରମର ଲାଭ ଆଜି ଆପଣ ପାଉଛନ୍ତି, ଜୀବନଚର୍ଯ୍ୟରେ ପରିବର୍ତ୍ତନର ପ୍ରତିରୂପ ଆଜି ଦେଖାଦେବ। ଆପଣଙ୍କ ପାରିବାରିକ ଆନନ୍ଦର କଥା କୁହାଯାଇପାରେ, ପାରିବାରିକ ଜୀବନରେ ହସ ଉଲ୍ଲାସ ଆନନ୍ଦର ବାତାବରଣ କଥା କୁହାଯାଇପାରେ। ବୃଷରାଶିର ବ୍ୟକ୍ତିମାନେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ, ଆପଣାର ଲୋକ ଆହୁରି ଆପଣାର ହେବେ, ଶତ୍ରୁମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ, ସେମାନେ ଆଜି ବଶୀଭୂତ ହେବେ। କୃଷି କାର୍ଯ୍ୟରେ ଲାଭର କଥା ଦେଖାଯାଉଛନ୍ତି, ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ବେଶ୍ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ବୃଷରାଶିର ବ୍ୟକ୍ତିମାନେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ କଥା କୁହାଯାଇପାରେ। କ୍ଲିଙ୍ଗ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି
କାଢ଼ା ସୂଚନ୍ତି ଆସ ଅଫ୍ ସୋର୍ସ, କାଢ଼ା ସୂଚନ୍ତି ନାଇଟ୍ ଅଫ୍ କପ୍ସ। ଶୁଭଙ୍କ ଏକ ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ନିଜ ଭିତରେ ଜୋଶ ଆସିବ, ନିଜ ଭିତରେ ଉନ୍ମାଦନା ଆସିବ। ଆଜି ଭ୍ରମଣ ସୁଖ ରହିଛନ୍ତି ଆପଣଙ୍କ ପାଇଁ, କିନ୍ତୁ କର୍ମମୟ ରହିବ ଆଜିର ଜୀବନ। ଅଟକିଥିବା, ହୋଇପାରୁନଥିବା, ଅସମ୍ଭବ ଲାଗୁଥିବା କାର୍ଯ୍ୟ ପ୍ରତି ଆଜି ଆପଣ ଯତ୍ନବାନ ହେବେ ଏବଂ ତାକୁ କରିକିରି ହିଁ ଛାଡ଼ିବେ। ନିଜ ଭିତରୁ ଡର ଏବଂ ଅନ୍ୟମାନଙ୍କର ଈର୍ଷାପରାୟଣ ଭାବ ଆଜି ଉଭେଇ ଯିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବେଶ୍ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ। ଆଜି ଦିନଟି ଆପଣଙ୍କ ପାଇଁ ଅଜଣା ଲୋକଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି କରିବାର ଦିନ ରହିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପ୍ରତି ଆକର୍ଷଣ ରହିବ। ଏଙ୍ଗ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କର୍କଟ ରାଶି ପାଇଁ ଟୁ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି, ଜଜ୍ମେଣ୍ଟ କାର୍ଡ଼ ଆସୁଛନ୍ତି। ଶୁଭଙ୍କ ଦୁଇ ଶୁଭ ରଙ୍ଗ ଧଳା ଭାଗ୍ୟ ରହିବେ 60%। ଅନେକ ଦିନ ପରେ ଆପଣଙ୍କ ସହିତ କିଛି ଭଲ ହେଉଛି ବୋଲି ଆପଣଙ୍କୁ ଏମିତି କିଛି ଲାଗିପାରେ। ଅବଶ୍ୟ ସମୟ ଆପଣଙ୍କର ଏତେ ବେଶୀ ବି ଖରାପ ନୁହେଁ, କିନ୍ତୁ ସପ୍ତମ ଭାବରେ ଶନିଙ୍କର ଅବସ୍ଥାନ ଆପଣଙ୍କ ଉପରେ ଖରାପ ଦୃଷ୍ଟି ପକାଉଛନ୍ତି। ହେଇ ଆସୁଥିବା କାମ ଅଯଥାରେ ବିଗିଡ଼ିଯିବ। ଅଯଥାରେ ଅର୍ଥକୁ ନେଇକରି ବିବାଦ ତିଆରି ହେବ, କର୍ମକୁ ନେଇ ବିବାଦ ତିଆରି ହେବ, ପାରିବାରିକ ଜୀବନରେ ବିବାଦ ଆସିପାରେ। ପତ୍ନୀଙ୍କର ଶରୀର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି, କିନ୍ତୁ ସାମୟିକ ସମୟ ପାଇଁ ପ୍ରତିବନ୍ଧକ ବାଧାବନ୍ଧନ ରହିବ, ତାପରେ ଆଜିର ଦିନରେ ଉଭେଇ ଯାଇପାରେ। ଆପଣଙ୍କୁ ସାହାଯ୍ୟ କରୁଥିବା କେହି ବ୍ୟକ୍ତି ଦୂରେଇ ଗଲା ଭଳି ଆପଣଙ୍କୁ ଲାଗିପାରେ। ଆଜିର ଦିନରେ ଆପଣଙ୍କୁ ଏକୁଟିଆ ବୋଧ ହୋଇପାରେ, ଯେମିତି ଅନ୍ୟମାନେ ଆପଣଙ୍କ କଥା ବୁଝିପାରୁନାହାନ୍ତି। କର୍ମ ଜୀବନ ସାମାନ୍ୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କ ଶିବଲିଙ୍ଗରେ ସାମାନ୍ୟ ତ୍ରିଶାଖା ବେଲପତ୍ର ଅର୍ପଣ କରିବାର ଅଛି। ସିଂହ ରାଶି 7 of Cups ଆସୁଛନ୍ତି, ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି। ଶୁଭଙ୍କ ଏକ ଶୁଭରଙ୍ଗ ଲାଲ ଭାଗ୍ୟ ରହିବେ 55%। ଆଜି ଟିକେ କେୟାରଫୁଲ ରହିବେ, ପରିଶ୍ରମର ଫଳ ଆଜି କମ୍ ମିଳିବ। ଅନେକ ଦିନ ଧରି କିଛି ସମ୍ପର୍କ ଯାହା ଯୋଡ଼ି ହୋଇକି ଆପଣଙ୍କ ସହିତ ଥିଲା, ସେ ସମ୍ପର୍କକୁ ଆପଣଙ୍କୁ ହୁଏତ ବିମୁଖ ହେବାକୁ ପଡ଼ିପାରେ। ସିଂହରାଶିର ବ୍ୟକ୍ତିମାନେ ଆଜି ପ୍ରତିଟି ସୁଯୋଗ ଆପଣଙ୍କ ପାଖରେ ଥାଇ ମଧ୍ୟ ଆପଣ ତା'ର ସଦୁପଯୋଗ ନ କରିପାରନ୍ତି। ଆଜି ଦିନଟି ଆପଣଙ୍କ ଜୀବନଚର୍ଯ୍ୟାରେ 50-50 ଅନୁଭବ ହୋଇପାରେ। କିଛି ସ୍ୱପ୍ନ ସାର୍ଥକ ହେବ, କିଛି ସ୍ୱପ୍ନ ଅଧୁରା ରହିଯିବ। ସିଂହରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଚାଲିବାର ଅଛି, କର୍ମ ଉପରେ ଗୁରୁତ୍ୱ ଦେବାର ଅଛି, ସମୟର ସଦୁପଯୋଗ କରିବାର ଅଛି, ଆଳସ୍ୟପଣକୁ ଦୂରେଇବାର ଅଛି। କିନ୍ତୁ ଆଜି ଦିନରେ ଆଳସ୍ୟପଣ ବେଶୀ ଆକ୍ରାନ୍ତ କରିପାରେ। ଓମ୍ ଘୃଣୀଶ୍ୱରୀ ଜୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି କୁଇନ୍ ଅଫ୍ ପେଣ୍ଟାକଲ୍ସ, ଦି ୱାର୍ଲ୍ଡ କାର୍ଡ, ଶୁଭଙ୍କ 6 ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ରହିବେ 55%। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିପାରେ। ନିଜ ପତ୍ନୀଙ୍କ ସହିତ, ବାନ୍ଧବୀଙ୍କ ସହିତ, ଜୀବନସାଥୀଙ୍କ ସହିତ ବହୁତ କିଛି ସମୟ ସ୍ପେଣ୍ଡ କରିବାର ମୁହୂର୍ତ୍ତ ଆଜି ଆପଣ ପାଇପାରନ୍ତି। କିଛି ଉପହାର ଉପଢୌକନ ପ୍ରାପ୍ତିର ଦିନ ଆଜିର ଦିନରେ ହୋଇପାରେ। ଅର୍ଥ ପ୍ରାପ୍ତିର କଥା ଦେଖାଯାଉଛନ୍ତି, କେହି ଆପଣଙ୍କୁ କିଛି ଗିଫ୍ଟ ପ୍ରଦାନ କରିପାରନ୍ତି। ଅର୍ଣ୍ଣାମେଣ୍ଟସ୍ କିଣିବା, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜି ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କୌଣସି ଅକେଜନରେ ଭାଗ ନେଇପାରନ୍ତି। ମୌଜ ମଜଲିସ୍ ମସ୍ତି ଭିତରେ ଆଜିର ଦିନଚର୍ଯ୍ୟାଟି ଅତିବାହିତ ହୋଇପାରେ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଟିକେ କମ୍ ରହିବ। ସମୟରେ ସଦୁପଯୋଗ କରିବାର ଆବଶ୍ୟକତା ରହିଛନ୍ତି, ବିଦ୍ୟା ପ୍ରତି ଏକାଗ୍ର ହେବାର ଆବଶ୍ୟକତା ରହିଛନ୍ତି। ଶ୍ୱେତ ରଙ୍ଗର ପୁଷ୍ପ, ଧଳା ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି ପେଜ୍ ଅଫ୍ କପ୍ସ ଆସୁଛନ୍ତି, ଦ ଏମ୍ପ୍ରିସ୍ ଆସୁଛନ୍ତି। ଶୁଭଙ୍କ 6 ଶୁଭ ରଙ୍ଗ ଧଳା ଭାଗ୍ୟ ରହିବେ 55%। ତୁଳା ରାଶିର ବ୍ୟକ୍ତିମାନେ ଅଯଥାରେ ଅର୍ଥବ୍ୟୟର କଥା କୁହାଯାଇପାରେ, ଅଯଥାରେ ଅର୍ଥ ପ୍ରାପ୍ତିରେ ବିଳମ୍ବର କଥା କୁହାଯାଇପାରେ। ସ୍ୱଜନ ସେ ବୈରୀ ନିଜ ଲୋକଙ୍କ ସହିତ ଅଯଥା କଥାକୁ ନେଇ କଥା କଟାକଟିର କଥା କୁହାଯାଇପାରେ। ଆଜି ଆପଣଙ୍କ ପ୍ରତି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି, ଈର୍ଷାର ପରବଶ ହୋଇପାରନ୍ତି। ଆପଣ ସବୁକିଛି ଠିକ୍ କରୁଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ୍ ବଢ଼ିଆ ରହିବ। ଆଜି ନିଜେ ନିଜ ଭିତରେ ବଞ୍ଚିବାର ଗୋଟେ ତୃଷ୍ଣା ଆପଣଙ୍କ ଭିତରେ ଜାଗ୍ରତ ହେବ ଏବଂ ଆପଣ ପାରିବେ ବି, ସବୁକିଛି ମୁଁ କରିପାରିବି, ସବୁକିଛି ମୋତେ କରିବା ଦରକାର, ଏ ବୋଧ ଆପଣଙ୍କ ଭିତରେ ଆସିବ ଏବଂ ଆପଣ ପାରିବେ ମଧ୍ୟ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଙ୍ଗ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ବିଛା ରାଶି
सेवेन ऑफ पेंटाक्लेस आसुचंती, थ्री ऑफ सोर्स आसुचंती, शुभंक सात, शुभ रंग लाल, भाग्य रहिबे 55%। बिच्छा राशि व्यक्ति माने लग्नस्थ मंगल पंचमस्थ चंद्र आपण के भितरु डर भाव दूरेइ जीव, किंतु आपणार लोकों ऊपर विश्वास करी करी आपण जो ठकी जाइचंती ए विश्वास बोध आपण के भितर आसी पारे। आपणार लोकों ऊपर विश्वास करूथिले किंतु सेमाने आपण को ठकुथिले मुखा पिंधिकिरी। आजर दिन रे अन्य मानको चेहरा चिन्ही बार गोटे अवसर आपण पाइबे। थ्री ऑफ सोर्स आसुचंती, कौनसी अजणा व्यक्ति प्रति आपण के भितर आकर्षण एक सूत्रपात हो पारे, आपण के भितर एक अजब आकर्षण देखा दे पारे। बिछा राशि व्यक्ति माने आज दिन टी स्वप्न को सार्थक करिवार दिन, समय को अख्तियार करिवार दिन, निज पई जतिकी आपण सुखबाल रहिबे, पुत्र सुख एवं संतान सुख रही। ओम भौमाय नमः मंत्र सहित दिनचर्यार आरंभ करंतु। धनुराशि पई 9 ऑफ सोर्स आसुचंती, 2 ऑफ सोर्स आसुचंती, अढ़ाई वर्ष शनिंकर खराब प्रभाव मुक्त होती। द्वितीय भाव रवि शनि 9 ऑफ सोर्स एवं 2 ऑफ सोर्स बिवादर कथा कहते, आज बाक्संजम आचरण करिवे, अजथा चिंतारु मुक्त रहिबे, निज काम सहित मतलब रखिबे, कौनसी गुरुत्वपूर्ण निष्पत्ति आज दिन में नेबे नाही, विवादीय कार्य प्रवेश करिवे नाही। एवं सबुठ बड़ कथा है जेतु 9 ऑफ सोर्स आसुचंती, आज दिन में किसी अजथा कंट्रोवर्सी रे आपण फसी जाई पारंती, बिना कथा रे किसी कथा कटाकटी घटी पारे, आर्थिक निष्पत्ति आज दिन में नेबे नाही, कार स्वास्थ्य को लेकिन आपण के भीतर चिंता व्यक्त करबा को पड़ी पारे, अजथा रे किसी समय व्यय हो पारे, अर्थ व्यय हो पारे, किसी संपर्क मध्य विमुख हो पारंती। प्रतिकार स्वरूप आपण को आज त्रिमुख दीपटीए इष्टदेवी उद्देश्य प्रदान करिवार अछि। मकर राशि 9 ऑफ पेंटाक्लेस सांग को जस्टिस कार्ड शनि अवस्थान करुचंती, आपण को राशि रे बुद्ध स्थान परिवर्तन करि सारिचंती, शुभंक न शुभ रंग कॉफी कलर भाग्य रहिबे 50%। मकर राशि व्यक्ति माने आज केही आपण को हतोत्साहित करि पारे, केही संपर्क भांगिबा को चेष्टा करि पारे, किंतु आर्थिक सुखर कथा आमे कहि पारिबा, मनस्तापर कथा देखा जाउचंती, कर्म जीवन रे परिवर्तन कथा कहि पारिबा, ईर्ष्या पराड कथा देखा जाउचंती, पारिवारिक जीवन रे अजथा कथा को नहीं सान माने आपण को मुहरे कथा कहिबा को चेष्टा करिबा बा कथा कहिबा आपण को खराब लागि पारे। मकर राशि रे व्यक्ति माने आज दिन रे जो कथा मु कहिली सेति प्रति टिके दृष्टि देबे, किछि भी कार्य करिबा पूर्वरु बड़ मानकर सलाह नेबे बा सेमानकर पचारिकी ही करेंगे। ओम संग शनिश्चराय नमः मंत्र को जप करंतु। द सन 5 ऑफ वांड्स आसुचंती, कुंभ राशि व्यक्ति मानक शुभंकर न शुभ रंग हलदिया भाग्य रहिबे 55%। बुद्धंकर स्थान परिवर्तन आपण राशि को आसीबा, शुक्र युक्त होबा, द्वितीय चंद्रमा द्वादश रे शनि, आज अर्थ प्राप्ति रो सुजोग संभावना को आमे एड़ी नदीले मध्ये किसी कथा को नहीं निज भितर आप द्वंद्व भितर पड़जे जे कोटा ठीक कोटा भूल, कहीं आपण मिछ स्वप्न देखा चेष्टा करी पारे, किंतु आज निज कर्म उपर आप भरसा रखिबे, अनेक किसी कर्म रे आप सफल हेबे, दूर स्थान को यात्रा करिबे, बुलाबुली रे समय अतिवाहित होबो, सुखाद्य भोजन कथा कह पारे, तथापि भी मनस्ताप रहिबो, पारिवारिक जीवन रे आपणार लोक माने आपन को हाथ छाड़ी चली गला भली लागिबो, पारिवारिक जीवन रे जो मान को आपण सहाय्य करथिले सेही माने ही आपण को विपक्ष रे छुडा हे पारंती। प्रतिकार स्वरूप एक बीज मंत्र उच्चारण करंतु। मीन राशि पई 4 ऑफ वांड्स इज आस ऑफ वांड्स, शुभंग 2 शुभ रंग धला भाग्य रहिबे 55%। आज घात 12, जानवाहन प्रति टिक्के सतर्क रहिबे, निजे ड्राइविंग जिते कम करिबे सेते भलो, किंबा सतर्क रहिबे, किंतु 4 ऑफ वांड्स संग को आस ऑफ वांड्स, आज दिन तमाम राति पर्यंत कर्ममय जंजालमय समय सब आपण अतिवाहित हो, सुखाद्य भोजन कथा कह पारे, अर्थ व्ययर कथा मध्य कह पारे, खाली सुखाद्य भोजन ना। मीन राशि पे आज दिन की जीक आनंददायक रतीकी परिश्रम दिन रनेक कि प्राप्तिर दिन रोक संपर्क जनसंपर्क प्रतिपत्तिर वृद्धि कथा कह पारे, निज संतान संतति को नहीं निज कर्म जीवन को नहीं निजर अर्थ को नहीं खुशी रहिबे, किसी योजना प्रस्तुत करेंगे से योजना सफल होते,
ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ କିଛି ସ୍ୱପ୍ନ ଆଶା ସମ୍ଭାବନା ନିଶ୍ଚିତ ଭାବରେ ସମୟ ଅନୁସାରେ ପ୍ରାପ୍ତ ହେବେ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଯଦି କୌଣସି କର୍ମ ଆପଣଙ୍କର ଦେଖୁଛନ୍ତି ବାରମ୍ବାର ବାରମ୍ବାର ବିଘ୍ନ ଆସୁଛନ୍ତି, ତେବେ ଗୀତାର ଅନ୍ତିମ ଶ୍ଳୋକକୁ ଆପଣ 108 ଥର ପାଠ କରିନିଅନ୍ତୁ, ଏବଂ ପାଠ କରିବା ସହ ଆପଣ ସେହି କର୍ମ ଉଦ୍ଦେଶ୍ୟରେ, ସେହି କାମ ଉଦ୍ଦେଶ୍ୟରେ ସେ ଜାଗାକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ସେ କାମଟି ନିଶ୍ଚିତ ଭାବରେ ହୋଇଯିବ। ତ ଅନ୍ତିମ ଶ୍ଳୋକ କ'ଣ? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ଶ୍ରୀ ବିଜୟ ଭୂତିର୍ ଧ୍ରୁବ ନୀତିର୍ମତିର୍ମମ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ନମସ୍କାର।